ହ୍ୟାଲୋ ସାଙ୍ଗମାନେ, ମୁଁ ରଶ୍ମି welcome କରୁଛି ରଶ୍ମି ଦୀପ ଡେଲି ଲାଇଫ୍ ଚ୍ୟାନେଲକୁ। ସାଙ୍ଗମାନେ, କଣ କହିବି, ୟୁଟ୍ୟୁବ ଏମିତି କାହିଁକି କରୁଛି ମୁଁ ବି ବୁଝିପାରୁନି। ମୁଁ ତ ଏବେ ଷ୍ଟାର୍ଟିଂ ଷ୍ଟାର୍ଟିଂ ୟୁଟ୍ୟୁବକୁ ଆସିଛି, ହେଲେ କି ଗୋଟେ ଭ୍ୟୁଜ ଦେଖିଲେ ମନ ଟିକେ ଖୁସି ହେଇଯାଏ। ହେଲେ ଏବେ ୟୁଟ୍ୟୁବ ଏମିତି ମୋ ସହିତ ଧୋକା ଦଉଛି, ମୁଁ କିଛି ବି ବୁଝିପାରୁନି କି ଷ୍ଟାର୍ଟିଂ ରୁ ହିଁ ମୁଁ ଡିମୋଟିଭେଟେଡ ହେଇଯାଉଛି କି ୟୁଟ୍ୟୁବ କରିବି ନା କରିବିନି। ଲୋକ କେତେ କରିକି ଆଗକୁ ବଢୁଛନ୍ତି, ହେଲେ ଏମିତି କଣ ପାଇଁ ମୋ ସହିତ ହଉଛି? କଷ୍ଟ ତ ସମସ୍ତଙ୍କୁ ହୁଏ, କି ଲଙ୍ଗ ଭିଡିଓ ହଉ କି ସର୍ଟସ ଭିଡିଓ ହଉ କି କୁକିଂ ଭିଡିଓ ହଉ କି ଡେଲି ବ୍ଲଗ ଭିଡିଓ ହଉ, କିଛି ବି ହଉ। ତ ଗୋଟେ ଭିଡିଓରେ କେତେ କଷ୍ଟ, ସେଇଟା ଯିଏ କରୁଛି ସେ ଜାଣୁଛି। ଗୋଟେ ଭିଡିଓ ଏଡିଟ କରିବା ପାଇଁ ଘଣ୍ଟେ 1.5 ଘଣ୍ଟା ଲାଗି ଯାଉଛି। ଛୋଟ ଛୋଟ କ୍ଲିପ ନିଅ, ତାକୁ ଏଡିଟିଂ କର, ତାକୁ ପକାଅ। ହେଲେ ୟୁଟ୍ୟୁବ ଏଇ କଷ୍ଟଟା ବୁଝୁନି କାହିଁକି, ମୁଁ ବି ବୁଝିପାରୁନି। ଛାଡନ୍ତୁ, ଯାହା ତ ହଉଛି ହଉଛି। ତ ମୁଁ ବି ବେଳେ ବେଳେ ଭାବୁଛି କାଳେ ମୋର ଅପଲୋଡ କରିବାରେ ବି କୋଉଠି ଭୁଲ ରହିଯାଉଥିବ। କେମିତି ହାସଟ୍ୟାଗ ଲଗା ହୁଏ, କେମିତି ପ୍ରପର ୱେରେ ଅପଲୋଡ କରା ହୁଏ, ହେଲେ ବି ତ ମୁଁ ଜାଣିନି ନା। ତ ଯଦି ବି ମୋର ସେମିତି ଭୁଲ ଥାନ୍ତା, ତ ଷ୍ଟାର୍ଟିଂ ରୁ ବି ମୋର ଟୋଟାଲ ଯାଆନ୍ତାନି। ଗୋଟେ ପଣା ସଂକ୍ରାନ୍ତି ବେଳେ ଗୋଟେ ମୁଁ ଭିଡିଓ ପକେଇଥିଲି, ତ ସେଇଟା ହେଲା 21,000 ଭ୍ୟୁ ସମଥିଙ୍ଗ ମାନେ ଯାଇଥିଲା। ହେଲେ ମତେ 21,000 ବି ଦରକାର ନାହିଁ, ମୁଁ ଷ୍ଟାର୍ଟିଂ ରେ 1000 2000ରେ ବି ଖୁସି ଅଛି। ହେଲେ ତ ଏବେ ଟୋଟାଲି ହିଁ ବନ୍ଦ ହେଇଯାଇଛି। ମୁଁ ସେଇଟା ହିଁ ବୁଝିପାରୁନି, ଆକ୍ଚୁଆଲି ରିଜନ କଣ, ୟୁଟ୍ୟୁବ ଏମିତି କାହିଁକି କରୁଛି? ଆମେ ବି ଛୋଟ ଛୋଟ ୟୁଜର ନା, ଆମର ବି କୋଉଠି ନା କୋଉଠି ମନ ଦୁଃଖ ହଉଥିବ ନା। ପରିଶ୍ରମ ତ ସମସ୍ତେ ଅଳ୍ପ ବହୁତ କରୁଛନ୍ତି। ଯୋଉମାନେ ବଡ ବଡ ବ୍ଲଗର ଅଛନ୍ତି, ସେମାନେ ବି କରୁଛନ୍ତି, ଯୋଉମାନେ ନୂଆ ୟୁଜର ସେମାନେ ବି କରୁଛନ୍ତି। ତ ମୋର ତ ୟା ଉପରେ ବେଶୀ କିଛି ନଲେଜ ହିଁ ନାହିଁ, ବଟ୍ ଯେତିକି ମନକୁ ଆସିଲା ମୁଁ ସେୟାର କରିନେଲି। ଯଦି କାହାକୁ ବି ଜଣାନ୍ତେ, ମତେ ଟିକେ ହେଲ୍ପ କରିବେ, ଏମିତି କାହିଁକି ହଉଛି। ଯଦି ମୋର କହିବାରେ କୋଉଠି କିଛି ଭୁଲ ଥାଏ, ତାହେଲେ ମତେ କ୍ଷମା କରିଦେବେ। ରହିଲି, ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ, ଜୟ ସୀତାରାମ।